ନମସ୍କାର କୃଷକ ଭାଇମାନେ, ଆପଣମାନଙ୍କୁ କୃଷି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏହି ଭିଡ଼ିଓରେ ନାଗାର୍ଜୁନା କେମିକାଲ୍ସ ଲିମିଟେଡ୍ର ପ୍ରୋଫେକ୍ସ ସୁପର କୀଟନାଶକ ସମ୍ବନ୍ଧରେ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ ଜାଣିବା କି ପ୍ରୋଫେକ୍ସ ସୁପର କୀଟନାଶକରେ ଆମକୁ କ'ଣ ମିଶ୍ରଣ ବା ଟେକ୍ନିକାଲ ଦେଖିବାକୁ ମିଳୁଛି, ପ୍ରୋଫେକ୍ସ ସୁପର କୀଟନାଶକ ଆମ ଫସଲରେ କିପରି କାର୍ଯ୍ୟ କରେ ଏବଂ ଏହା କେଉଁ କେଉଁ ଫସଲରେ ପ୍ରୟୋଗ କରାଯାଇପାରିବ, ଏହା କେଉଁ କେଉଁ କୀଟମାନଙ୍କୁ ଦକ୍ଷତାର ସହ ନିୟନ୍ତ୍ରଣ କରେ, ଫସଲର କେଉଁ କେଉଁ ସମୟରେ ଆମେ ଏହାର ପ୍ରୟୋଗ କରିପାରିବା ଏବଂ କେଉଁ କେଉଁ ସମୟରେ କରିପାରିବା ନାହିଁ ଏବଂ ଆମେ ଏହାକୁ କେଉଁ କେଉଁ ଏଗ୍ରୋକେମିକାଲ ସାଙ୍ଗରେ ମିଶାଇ ସ୍ପ୍ରେ କରିପାରିବା ଏବଂ କରିପାରିବା ନାହିଁ ଏବଂ ଏଥିରେ ଆମକୁ ବର୍ଷାର ସହନଶୀଳତା କେତେ ଦେଖିବାକୁ ମିଳେ ଏବଂ ତା ସହିତ ଏହାର ଡୋଜ୍ ଏବଂ ରେଟ୍ ସମ୍ବନ୍ଧରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଗ୍ରିକଲଚର ରିଲେଟେଡ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ପ୍ରଥମେ ଆମେ ଏଥିରେ ଥିବା ଟେକ୍ନିକାଲ ବା ମିଶ୍ରଣ ସମ୍ବନ୍ଧରେ ଜାଣିବା। ତ ପ୍ରୋଫେକ୍ସ ସୁପର କୀଟନାଶକରେ ଆମକୁ ଟେକ୍ନିକାଲ ଦେଖିବାକୁ ମିଳେ ପ୍ରୋଫେନୋଫସ୍ 40% ପ୍ଲସ୍ ସାଇପରମେଥ୍ରିନ୍ 4% ଇସି। ଏହି କୀଟନାଶକଟି ଏକ ଏମୁଲସିଫିଏବୁଲ୍ କନସେନ୍ଟ୍ରେଟ୍ ବା ଏକ ତରଳ ଲିକ୍ୱିଡର ଫର୍ମୁଲେସନରେ ଆସେ। ପ୍ରୋଫେକ୍ସ ସୁପର କୀଟନାଶକଟି ପ୍ରୋଫେନୋଫସ୍ ଏବଂ ସାଇପରମେଥ୍ରିନ୍ର ଏକ ଉତ୍ତମ ମିଶ୍ରଣ ଅଟେ। ପ୍ରୋଫେକ୍ସ ସୁପର ଏକ ବ୍ରଡ୍ ସ୍ପେକ୍ଟ୍ରମ୍ ବା ଏକ ବିସ୍ତୃତ ପ୍ରବାହୀ କୀଟନାଶକ ଅଟେ, ଯାହା ବିଭିନ୍ନ ପ୍ରକାର ଫସଲରେ ବିଭିନ୍ନ ପ୍ରକାର କୀଟମାନଙ୍କୁ ଏକା ସାଙ୍ଗରେ ଦକ୍ଷତାର ସହ ନିୟନ୍ତ୍ରଣ କରେ। ଏବେ ଆମେ ଏହାର ମୋଡ୍ ଅଫ୍ ଆକ୍ସନ୍ ବା କାର୍ଯ୍ୟକାରିତା ସମ୍ବନ୍ଧରେ ଜାଣିବା। ତ ପ୍ରୋଫେକ୍ସ ସୁପର କୀଟନାଶକ ଆମ ଫସଲରେ ମୁଖ୍ୟତଃ ସଂସ୍ପର୍ଶ ଓ ପାକସ୍ଥଳୀ ଜାତୀୟ ବିଷକ୍ରିୟା ଦ୍ୱାରା କୀଟମାନଙ୍କୁ ନିୟନ୍ତ୍ରଣ କରେ। ତ ପ୍ରଥମେ ଆମେ ଜାଣିବା ସଂସ୍ପର୍ଶଜନିତ ବିଷକ୍ରିୟା କ'ଣ। ଯେତେବେଳେ ଆମେ ଆମ ଫସଲରେ ଏହି କୀଟନାଶକର ପ୍ରୟୋଗ କରୁ, ପ୍ରୟୋଗ କରିବା ମାତ୍ରେ ଯେଉଁ ଟାର୍ଗେଟ୍ କୀଟ ବା ଏହି କୀଟନାଶକ ଦ୍ୱାରା ନିୟନ୍ତ୍ରିତ ହୋଇପାରୁଥିବା କୀଟ ଏହାର ସଂସ୍ପର୍ଶରେ ଆସେ, ଏହି କୀଟନାଶକଟି ତୁରନ୍ତ ସେହି କୀଟର ଶରୀରରେ ପ୍ରବେଶ କରିଯାଏ ଏବଂ ସେହି କୀଟର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା ମୁଖ୍ୟ କୋଷ ତନ୍ତ୍ରିକାକୁ ପୁରାପୁରି ଭାବରେ ନିଷ୍କ୍ରିୟ କରିଦିଏ, ଯାହାଫଳରେ କୀଟଟି ଚାଲିପାରେ ନାହିଁ ଏବଂ ଆମ ଫସଲକୁ ଖାଇପାରେ ନାହିଁ। ଯାହାଫଳରେ କ'ଣ ହୁଏ କି କୀଟଟି କିଛି ସମୟ ମଧ୍ୟରେ ମୃତ୍ୟୁବରଣ କରେ। ଏବେ ଆମେ ଜାଣିବା ପାକସ୍ଥଳୀ ଜନିତ ବିଷକ୍ରିୟା କ'ଣ। ଏହି କୀଟନାଶକ ପ୍ରୟୋଗର କିଛି ସମୟ ପରେ ଯଦି କୌଣସି ଟାର୍ଗେଟ୍ କୀଟ ଆମ ଫସଲକୁ ଖାଏ କିମ୍ବା ଆମ ଫସଲମାନଙ୍କରୁ ରସ ଶୋଷିବାକୁ ଚେଷ୍ଟା କରେ, ତାହେଲେ ଏହି କୀଟନାଶକଟି ସେହି କୀଟର ଖାଦ୍ୟ ମାଧ୍ୟମ ଦେଇ ସେମାନଙ୍କ ପେଟକୁ ଚାଲିଯାଏ ଏବଂ ସେହି କୀଟର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍ ବା ମୁଖ୍ୟ କୋଷ ତନ୍ତ୍ରିକାକୁ ପୁରାପୁରି ଭାବରେ ଅଚଳ କରି କୀଟଟିକୁ ମାରେ। ପ୍ରୋଫେକ୍ସ ସୁପର କୀଟନାଶକରେ ଟ୍ରାନ୍ସଲାମିନାର କ୍ରିୟା ଥିବାରୁ ପ୍ରୟୋଗ ପରେ ଏହା ପତ୍ରର ଉପର ଅଂଶକୁ ସ୍ପର୍ଶ କରିବା ମାତ୍ରେ ବହୁତ ସହଜରେ ପତ୍ରର ତଳ ଅଂଶକୁ ଚାଲିଯାଏ ଏବଂ ପତ୍ର ତଳ ଅଂଶରେ ଥିବା ଶୋଷକ କୀଟମାନଙ୍କୁ ବହୁତ ଦକ୍ଷତାର ସହ ନିୟନ୍ତ୍ରଣ କରେ। ପ୍ରୋଫେକ୍ସ ସୁପର କୀଟନାଶକକୁ ଆମେ ଆଜ୍ ପ୍ରିଭେଣ୍ଟିଭ୍, ମାନେ କୀଟମାନଙ୍କ ସଂକ୍ରମଣ ପୂର୍ବରୁ ବି ଆମେ ଏହାର ପ୍ରୟୋଗ କରିପାରିବା ଏବଂ ଆଜ୍ କ୍ୟୁରେଟିଭ୍, ମାନେ କୀଟମାନଙ୍କ ସଂକ୍ରମଣର ପ୍ରାଥମିକ ଅବସ୍ଥାରେ ଆମେ ଏହାର ପ୍ରୟୋଗ କରିପାରିବା। ଏହା ଦୁଇଟି ପରିସ୍ଥିତିରେ ବହୁତ ଭଲ ରେଜଲ୍ଟ ଦିଏ। ଏବେ ଆମେ ଜାଣିବା ପ୍ରୋଫେକ୍ସ ସୁପର କୀଟନାଶକକୁ ଆମେ ଆମ ଫସଲର କେଉଁ କେଉଁ ସମୟରେ ପ୍ରୟୋଗ କରିପାରିବା। ତ ପ୍ରୋଫେକ୍ସ ସୁପର କୀଟନାଶକକୁ ଆମେ ଫସଲର ଫୁଲ ଆସିବା ଅବସ୍ଥାକୁ ଛାଡ଼ି ଅନ୍ୟ ସବୁ ଅବସ୍ଥାରେ ଏହାର ପ୍ରୟୋଗ କରିପାରିବା। ପ୍ରୋଫେକ୍ସ ସୁପର କୀଟନାଶକ କୀଟମାନଙ୍କୁ ସେମାନଙ୍କର ସମସ୍ତ ଅବସ୍ଥାରେ ପ୍ରଭାବୀ ନିୟନ୍ତ୍ରଣ କରେ। ଏବେ ଆମେ ଏହାର ଟ୍ୟାଙ୍କ ମିକ୍ସ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରୋଫେକ୍ସ ସୁପର କୀଟନାଶକକୁ ନର୍ମାଲି ରୂପରେ ବ୍ୟବହୃତ ହେଉଥିବା ସମସ୍ତ କୀଟନାଶକ, କବକନାଶକ, ହରମୋନ୍ ଏବଂ ଭିଟାମିନ୍ ସହ ମିଶାଇ ଆମେ ଏହାର ପ୍ରୟୋଗ କରିପାରିବା। ଏବେ ଆମେ ଏହାର ବର୍ଷାର ସହନଶୀଳତା ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରୋଫେକ୍ସ ସୁପର କୀଟନାଶକ ପ୍ରୟୋଗ ପରେ ଏହା ଆମ ଫସଲରେ ମିନିମମ୍ 4 ଘଣ୍ଟା ରହିବା ଦରକାର, ତାହେଲେ ଆମକୁ ଏହାର ଭଲ ରେଜଲ୍ଟ ଦେଖିବାକୁ ମିଳେ। ଏବେ ଆମେ ଜାଣିବା କି ପ୍ରୋଫେକ୍ସ ସୁପର କୀଟନାଶକକୁ ଆମେ କେଉଁ କେଉଁ ଫସଲରେ ପ୍ରୟୋଗ କରିପାରିବା। ତ ପ୍ରୋଫେକ୍ସ ସୁପର କୀଟନାଶକକୁ ଆମେ ଧାନ, କପା, ମୁଗ, ବିରି, ବାଦାମ, ସୋୟାବିନ୍, ମଟର, ଭେଣ୍ଡି ଏବଂ କଖାରୁ ବ୍ୟତୀତ ଅନ୍ୟାନ୍ୟ ସମସ୍ତ ପ୍ରକାର ଫସଲରେ ଆମେ ଏହାର ପ୍ରୟୋଗ କରିପାରିବା। ଏବେ ଆମେ ଜାଣିବା ପ୍ରୋଫେକ୍ସ ସୁପର କୀଟନାଶକ କେଉଁ କେଉଁ କୀଟମାନଙ୍କୁ ଦକ୍ଷତାର ସହ ନିୟନ୍ତ୍ରଣ କରେ। ତ ପ୍ରୋଫେକ୍ସ ସୁପର କୀଟନାଶକ କପା ଫସଲରେ ଆମେରିକୀୟ ବକରାବିନ୍ଧା ପୋକ, ଚିତ୍ରିତ ବକରାବିନ୍ଧା ପୋକ ଏବଂ ଗୋଲାପୀ ବକରାବିନ୍ଧା ପୋକକୁ ନିୟନ୍ତ୍ରଣ କରେ। ଧାନ ଫସଲରେ କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଏବଂ ନୀଳ ପତ୍ରଖିଆ ଗୋଟି ପୋକ ନିୟନ୍ତ୍ରଣ କରେ ଏବଂ ଅନ୍ୟାନ୍ୟ ଫସଲରେ ପତ୍ରଖିଆ ଗୋଟି ପୋକ, ଘୋଡ଼ା ପୋକ, ଧଳା ମାଛି, ଜଉ, ଆଫିଡ୍ସ, ଜ୍ୟାସିଡ୍ସ ଏବଂ କିଛି ମାତ୍ରାରେ ଫଳବିନ୍ଧା ପୋକକୁ ବି ନିୟନ୍ତ୍ରଣ କରେ। ଏବେ ଆମେ ଏହାର ଡୋଜ୍ ସମ୍ବନ୍ଧରେ ଆଲୋଚନା କରିବା। ତ ପ୍ରୋଫେକ୍ସ ସୁପର କୀଟନାଶକକୁ 30ରୁ 35 ଏମ୍ ଏଲ୍ ପ୍ରତି 15 ଲିଟର ପାଣିରେ ମିଶାଇ ପ୍ରୟୋଗ କରନ୍ତୁ ଏବଂ ପ୍ରତି ଏକଡ଼ 150 ଲିଟର ପାଣିରେ 300ରୁ 350 ଏମ୍ ଏଲ୍ ଭଲ ଭାବରେ ମିଶାଇ ପ୍ରୟୋଗ କରନ୍ତୁ। ଏବେ ଆମେ ଏହାର ରେଜଲ୍ଟ ସମ୍ବନ୍ଧରେ ଜାଣିବା। ତ ପ୍ରୋଫେକ୍ସ ସୁପର କୀଟନାଶକର ରେଜଲ୍ଟ ଖାସ୍ କରି ଧାନ ଫସଲରେ 15 ଦିନ ଯାଏଁ ଦେଖିବାକୁ ମିଳେ ଏବଂ ଅନ୍ୟାନ୍ୟ ଫସଲରେ 8ରୁ 10 ଦିନ ଯାଏଁ ଦେଖିବାକୁ ମିଳେ। ଏବେ ଆମେ ଏହାର ପ୍ରାଇସ୍ ସମ୍ବନ୍ଧରେ ଜାଣିବା। ତ ପ୍ରୋଫେକ୍ସ ସୁପର କୀଟନାଶକର 1 ଲିଟର ପ୍ୟାକିଂ ଆପଣଙ୍କୁ 800ରୁ 900 ଟଙ୍କା ଭିତରେ ମିଳିଯାଏ।